କାଲିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45 ମିନିଟ୍ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଲାଏନ୍ସ ଏୟାର ବିମାନ। ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସି ଜରିଆରେ ସାମିଲ ହେବେ। ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିବେ। 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି 11ଟା 40ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବ। ଏହାପରେ 12ଟା 5ରେ ରାଉରକେଲାରୁ ବାହାରି ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। 12 ତାରିଖରୁ ଦୈନିକ ଉଡ଼ାଣ ଜାରି ରହିବ। ପ୍ରତିଦିନ ବିମାନ ଭୁବନେଶ୍ୱରରୁ ଦିନ 2ଟା 55 ମିନିଟ୍ରେ ଛାଡ଼ି ରାଉରକେଲାରେ 3ଟା 50ରେ ପହଞ୍ଚିବ। ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ ମୂଲ୍ୟ ରହିଛି 2803 ଟଙ୍କା। ସେହିଭଳି ରାଉରକେଲାରୁ ଭୁବନେଶ୍ୱର ଟିକେଟ୍ ମୂଲ୍ୟ ରହିଛି 2721 ଟଙ୍କା। ବିମାନରେ ରହିବ 72 ସିଟ୍। ଏ ବର୍ତ୍ତମାନ ସମୟର ବଡ଼ ସୂଚନା। କାଲିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସବୁ ପ୍ରତୀକ୍ଷା ଶେଷ ହୋଇଛି। ସକାଳ 10ଟା 45 ମିନିଟ୍ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଲାଏନ୍ସ ଏୟାର ବିମାନ। ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ହେଉଛି ଆମର ଆରସିଏସ୍ ଥ୍ରୁ, ରିଜନାଲ କନେକ୍ଟିଭିଟି ସ୍କିମ୍ରେ ଆଲାଏନ୍ସ ଏୟାରକୁ ରୁଟ୍ଟା ମିଳିଛି, ଯୋଉଟାକି ସିଏ ଭୁବନେଶ୍ୱରରୁ ରାଉରକେଲା ଆଣ୍ଡ ରାଉରକେଲାରୁ କାଲକାଟା ଚଲେଇବେ। ଏୟାରକ୍ରାଫ୍ଟକୁ ଫିଜିକାଲି ଫ୍ଲାଗ ଅଫ୍ କରିବେ ଅନରେବଲ ସିଏମ୍। କାଲିର ଯୋଉ ଫ୍ଲାଇଟ୍ ଅଛି, ସେଟା 10:45ରେ ଏଇଠୁ ବାହାରିବ ଆଉ 11ଟା 40ରେ ସେଠି ପହଞ୍ଚିବ। ଆଣ୍ଡ ରିଟର୍ନ ହେଉଛି 12ଟା 5ରେ ବାହାରିବ ଆଉ ଏଠି ଗୋଟେ ଆରାଉଣ୍ଡ 1 ଓ କ୍ଲକ୍ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ହେଉଛି 2830 ଟଙ୍କା, ରାଉରକେଲାରୁ ଭୁବନେଶ୍ୱର 2721 ଟଙ୍କା ପ୍ଲସ୍ କନଭିନିଏନ୍ସ ଫି।